ଜୀବନରେ କେବେ ଅନ୍ୟର ସୁଖ ଭିତରେ କେବେ ଭାଗିଦାର ହୁଅନ୍ତୁନି ବା ବିରୋଧ ସୃଷ୍ଟି କରନ୍ତୁନି। ଅନ୍ୟର ସୁଖ ଦେଖୁଛନ୍ତି ମାନେ ଆପଣ ସାମିଲ ହେଇଯାଆନ୍ତୁ ତାଙ୍କ ସୁଖରେ, ବିରୋଧ କରନ୍ତୁନି। ଅନ୍ୟର ସୁଖରେ ଯଦି ବ୍ୟାଘାତ ସୃଷ୍ଟି କରନ୍ତି ଭଗବାନ ଆପଣଙ୍କ ସୁଖରେ ବ୍ୟାଘାତ ସୃଷ୍ଟି କରିବେ, ଆଉ ସେତେବେଳକୁ ଦୋଷ ଦେବେନି ଭଗବାନ କାହିଁକି ମୋତେ ଏ ଦଣ୍ଡ ଦେଲ ବୋଲି। କେବେ କାହାରି ବଳ ପରୀକ୍ଷା କରିବା ଉଚିତ ନୁହଁ, ଏବଂ କେବେ ଭଗବାନ ରାମଙ୍କର ବଳ ପରୀକ୍ଷା କରିବାକୁ ଯାଇଥିଲା ବୋଲି ଜୟନ୍ତ ଖୁମ୍ପି ଦେଲା ନିଜ ଥଣ୍ଟରେ, ସୀତାଙ୍କ ପାଦରୁ ରକ୍ତ ଝରିଲା, ଫଳରେ ତିନି ଲୋକ ବୁଲିଲା କେଉଁଠି ରକ୍ଷା ପାଇଲାନି, ଶେଷରେ ଆଖିଟି ହରେଇବାକୁ ପଡ଼ିଲା। ଏ ବାପା ମା, ଆମେ ଏଇଆ ଶିଖିଲେ ଜୀବନରେ କେବେ ଅନ୍ୟର ସୁଖ ଭିତରେ କେବେ ଭାଗିଦାର ହୁଅନ୍ତୁନି ବା ବିରୋଧ ସୃଷ୍ଟି କରନ୍ତୁନି। ଅନ୍ୟର ସୁଖ ଦେଖୁଛନ୍ତି ମାନେ ଆପଣ ସାମିଲ ହେଇଯାଆନ୍ତୁ ତାଙ୍କ ସୁଖରେ, ବିରୋଧ କରନ୍ତୁନି। ଅନ୍ୟର ସୁଖରେ ଯଦି ବ୍ୟାଘାତ ସୃଷ୍ଟି କରନ୍ତି ଭଗବାନ ଆପଣଙ୍କ ସୁଖରେ ବ୍ୟାଘାତ ସୃଷ୍ଟି କରିବେ, ଆଉ ସେତେବେଳକୁ ଦୋଷ ଦେବେନି ଭଗବାନ କାହିଁକି ମୋତେ ଏ ଦଣ୍ଡ ଦେଲ ବୋଲି। ନାଇଁ ଆଜ୍ଞା।